ଲୋକ କହନ୍ତି ଏଠି କୁଆଡ଼େ ଗୋଟେ ପିସା ଚିନି ଅଛି, ଏକା ଦେଖିବା ଲୋକକୁ ଶିକାର କରେ। ମାନେ ମୁଁ କ'ଣ କହୁଥିଲି କି ଏଠି କେହି କୁଆଡ଼େ ନାହାନ୍ତି, ଏ ନିଛାଟିଆ ରାସ୍ତାରେ କୁଆଡ଼େ ଯାଉଥିଲ କି? ଆଉ ଯଦି ତମେ କହତ ମୁଁ ତମକୁ ନେଇ ଛାଡ଼ି ଦିଅନ୍ତି। ନାଇଁ ମାନେ ଲୋକ କହନ୍ତି ଏଠି କୁଆଡ଼େ ଗୋଟେ ପିସା ଚିନି ଅଛି, ଏକା ଦେଖିବା ଲୋକକୁ ଶିକାର କରେ। ତମେ କ'ଣ ତାକୁ କେବେ ଦେଖିଛ? ନା ମୁଁ ଦେଖିନାହିଁ, ସାମ୍ନାକୁ ଆସିଥିଲେ ଦେଖିଥାନ୍ତି। କିନ୍ତୁ ସମସ୍ତେ କହନ୍ତି ଦେଖିବାକୁ ଗୋଟେ ଭାରି ସୁନ୍ଦରୀ, ଆ କିନ୍ତୁ ରାତି ହେଲେ ସେ କାହାରିକି ରଖେଇ ଦିଏନି, ତାର ସାଧାରଣ ଆଖି ନୁହଁ, ଆଉ ଲମ୍ବା ଲମ୍ବା ନଖ ତାର। ସମସ୍ତେ କହନ୍ତି ତା ମୁହଁରେ ଗୋଟେ ଅଜବ ପ୍ରକାର ଦାଗ ଅଛି, ଆଉ ତାର ଲମ୍ବା ଲମ୍ବା ଚୁଟି, ଏତେ ଲମ୍ବା ଲମ୍ବା ଚୁଟି ଯେ ବେଳେବେଳେ ପୂର୍ଣ୍ଣିମା ରାତିଟା ବି ଅମାବାସ୍ୟା ଭଳି ଅନ୍ଧାର ହେଇଯାଏ। ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ, ମୋତେ କ୍ଷମା କରିଦେ, ମୁଁ ଆଉ ଭୁଲ କରିବି, ଛାଡ଼ିଦେ। ଆରେ ତତେ ଛାଡ଼ିଦେଲେ ମୋତେ ସାହାରା ଦବ କି? ତୁ ପରା ମୋତେ ଛାଡ଼ିଦବୁ, ମୋ ସାଥିରେ ଯିବୁ, ଆଉ ଏ ଶୂନଶାନ ରାସ୍ତାରେ ମୋତେ ଏକା ଛାଡ଼ି କୁଆଡ଼େ ଯିବୁ? ନାଇଁ ଏମିତି ଭୁଲ ଆଉ କେବେ ହବନି, ଛାଡ଼ିଦେ ମୋତେ, ଛାଡ଼ିଦେ ଛାଡ଼ିଦେ, ମୁଁ ପଳେଇବି, ଛାଡ଼ିଦେ। ତୋ ଦ୍ୱାରା ଏ ଭୁଲ ତ ଆଉ କେବେ ବି ହବନି, କାହିଁକି ନା ଏ ଭୁଲ ମୁଁ ତୋତେ ଆଉ କେବେ ବି କରିବାକୁ ଦେବିନି। ଫୁଲ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ।